ପ୍ରଥମେ ମୁଁ ଏ କଲେଜକୁ ଯାଇକରି, ଯେହେତୁ କଲେଜ ଗୋଟେ ନାବାଳିକା ଝିଅ, କଲେଜ କମ୍ପାଉଣ୍ଡ ଭିତରୁ 7:30 ଭିତରୁ ପଳେଇ ଯାଉଛି, ଗୋଟେ କାର୍ ଲାଗୁଛି, କାର୍ରେ ପଳେଇ ଯାଉଛି। ଆଇଦର ସେ କାର୍ ପ୍ରୋଭୋକ୍ ହଉ କି ତାକୁ କିଏ କିଡ଼ନାପ୍ କରୁ, ସେଇଟା ମାନେ ଦୁସରା ମ୍ୟାଟର। କିନ୍ତୁ ପ୍ରଥମେ କଲେଜ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ମୁଁ ତାଙ୍କୁ ଦେବି, ଯେହେତୁ ତୁମ ପାଖରେ ଯଦି ଗୋଟେ ଅଭିଭାବକ ତାଙ୍କ ଝିଅକୁ ଛାଡ଼ିଲା ଗୋଟେ ସେଫ୍ଟି ହିସାବରେ ଯେ ପାଠ ପଢ଼ିବା ପାଇଁ, ତାହେଲେ ତୁମେ ସେ ଝିଅର ଦାୟିତ୍ୱ କ'ଣ ନେଲ? ଯଦି ବି ତୁମେ ଦାୟିତ୍ୱ ନେଲ, କଲେଜ କମ୍ପାଉଣ୍ଡ ଭିତରୁ ଝିଅଟା ଯାଇଛି, ଏଠି କେସ୍ କିଏ ଦେବା କଥା? କଲେଜ କର୍ତ୍ତୃପକ୍ଷ ଦେବା କଥା ଥାନାରେ ଯେ ଆମ କମ୍ପାଉଣ୍ଡ ଭିତରୁ ଝିଅଟା ଯାଇଛି, କିନ୍ତୁ ତାହା ନ କରିକି ବାପା ମାଆଙ୍କୁ ପ୍ରୋବ୍ଲେମ୍ ଦେଖାଗଲା ଯେ ତୁମେ ତୁମର ଗୋଟେ ମିସ୍ କେସ୍ ଦେଇଦିଅ, ଯାହାଫଳରେ ଆଙ୍କର କିଛି ଲେଣଦେଣ ଝିଅ ଇନ୍ସିଡେଣ୍ଟ ହେଇଛି, କଲେଜର ଇନ୍ସିଡେଣ୍ଟ ହେଇଛି କଲେଜ ପାଖରୁ, ବାପା ମାଆ ରହୁଛନ୍ତି ରଣପୁରରେ, ଏମାନେ ଦେଲେ କେସ୍ ମିସ୍ କେସ୍। ଯଦି ମିସ୍ କେସ୍ ଦେଲେ, ଯଦି ଜଣାପଡ଼ିଲା କୌଣସି ଗାଡ଼ିରେ ଯାଇଛନ୍ତି, ସେ ଗାଡ଼ିର ନମ୍ବର ଅଛି, ସବୁକିଛି ଅଛି, ଅପହରଣକାରୀ ଯେଉଁ ଯିଏ ଅପହରଣ କରିଥିଲା କହିକି ତାଙ୍କ ବାପାଙ୍କୁ ଡକେଇଥିଲା, ତାଙ୍କ ବାପା ଏଗ୍ରିମେଣ୍ଟ କଲେ ଯେ 3 ଦିନ ଭିତରେ ମୁଁ ମୋ ପୁଅକୁ ନେଇକି ଆସିବି, ଆଉ ସିଏ ମାନେ ଅପହରଣ କରିଛି, ମାନିଛି ବି ମଧ୍ୟ ଅପହରଣ କରିଛି, 3 ଦିନ ଭିତରେ ନେଇଛି। 3 ଦିନ ଭିତରେ ଯାଇକି ଆଜି 10 ଦିନ 12 ଦିନ ହେଲାଣି, ଯଦି ଥାନାବାଲା ଯଦି ଶୁଣିବେନି, ଗୋଟେ ନାବାଳକ ତାକୁ ସେମାନଙ୍କର ମାଇଣ୍ଡ ମେଚ୍ୟୁରିଟି ହେଇନି, ଯାହାଫଳରେ କୌଣସି କାହାର ପ୍ରୋବ୍ଲେମ ଦେଖନ୍ତି କି ଲଭ୍ କେସ୍ରେ ଗୋଟେ ପିଲା ଆସୋସିଏସନ୍ ଯଦି ପଳେଇ ଯାଉଛି, ଏ ଅପହରଣ ଅପହରଣ ଯେଉଁ ଯେକୌଣସି ନାବାଳିକାକୁ ଅପହରଣ କରାଯାଇଛି କି କାହା ସହିତ ଯାଇଛି, ଏଥିପାଇଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ମଧ୍ୟ ଏମାନଙ୍କୁ ଦାୟୀ। ଆଉ ତମ ଥାନାକୁ ମୁଁ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ତାଙ୍କ ଝିଅଙ୍କୁ ଯେଉଁଠି ବି ଅଛି ତାଙ୍କୁ ତୁରନ୍ତ ଅଣାଯାଇ ତାଙ୍କୁ ହସ୍ତାନ୍ତରଣ କରାଯାଉ।